ଦେଖନ୍ତୁ ଆମର ତ ଏମ୍ ଜି ରୋଡ଼ର ରୋଡ଼ ଲେନ୍ଥ ଆପଣ ଦେଖିବେ ୱେଲକମ୍ ଛକରୁ ଡାଇଟ୍ ଛକ ଯାଏଁ 40 ଫିଟ୍ ଏବଂ ଡାଇଟ୍ ଛକରୁ ଗାନ୍ଧୀ ଛକ ଯାଏଁ 50 ଫିଟ୍ ରୋଡ଼ ଅଲରେଡ଼ି ଆମର ଅଛି ଲେଆଉଟ୍ ପ୍ଲାନ୍ରେ। ସେ ଉପରେ ହିଁ ଆମେ 2022ରେ ବି ଥରେ ଏବେ ଆମେ ମେଜରମେଣ୍ଟ କରିଥିଲୁ। କିନ୍ତୁ ଆପଣ ଦେଖିବେ ଯଦି ଆର୍ ଏନ୍ ବିକୁ ଯେହେତୁ ରୋଡ଼ ଆଣ୍ଡ ଡ୍ରେନ୍ ବିଲଙ୍ଗ କରୁଛି ସେମାନଙ୍କୁ ଆମେ କହିଥିଲୁ ଡ୍ରେନ୍ ବନେଇବା ପାଇଁ, ସେ ଏଷ୍ଟିମେଟ୍ କରି ପଠାଇଥିଲେ। ପରବର୍ତ୍ତୀ ସମୟରେ ବୋଧେ ଏପ୍ରୁଭ୍ ହେଇକି ଆସିଛି, ସେ ଆମକୁ ବି କହିଛନ୍ତି କି ଆମେ ଡ୍ରେନ୍ ବନେଇବୁ ଆପଣ ଏଭିକ୍ସନ୍ କଲା ପରେ। ତେଣୁ ଆମେ ଆଉ ଥରେ ମେଜରମେଣ୍ଟ କରିଲୁ, ଯେହେତୁ 2 ବର୍ଷ ବିତି ଯାଇଛି, ଲୋକଙ୍କର ବି ସହଯୋଗ ମିଳୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣ ଦେଖନ୍ତୁ, ଏଇଟା ସେକେଣ୍ଡ ଇମ୍ପୋର୍ଟାଣ୍ଟ ରୋଡ଼ ଆଫ୍ଟର ମେନ୍ ରୋଡ଼ ଏମ୍ ଜି ରୋଡ଼। ଲୋକମାନେ ଯିବା ଆସିବା ବହୁତ ସଂଖ୍ୟାରେ, ହଜାର ହଜାର ଲୋକ ଡେଲି ଯିବା ଆସିବା କରୁଛନ୍ତି, ମାର୍କେଟିଂ କରୁଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଏଷ୍ଟାବ୍ଲିଶମେଣ୍ଟ ସବୁ ଏଇ ରୋଡ଼ରେ ଅଛି, ତ ଏଇଟା ଚଉଡ଼ା କରିବା ଏବଂ ସୁନ୍ଦର କରିବା ଜରୁରୀ ଅଛି। ଲୋକଙ୍କ ସହଯୋଗ ବି ଦରକାର ଅଛି। ଏଠି ଟାଉନ୍ ୱାନ୍ ଆଣ୍ଡ ଟାଉନ୍ ଟୁ ଆର୍ଆଇ ତହସିଲ ଅଫିସରୁ ଆସୁଛନ୍ତି, ଯେଉଁମାନେ ମେଜରମେଣ୍ଟ କରୁଛନ୍ତି। ତା ସହିତ ଆପଣ ଦେଖନ୍ତୁ ଆମର ଅମିନ ଦୁଇ ଜଣ ବି ଅଛନ୍ତି, ମ୍ୟୁନିସିପାଲିଟିର ସାନିଟେସନ୍ ଟିମ୍ ଯିଏକି ସହଯୋଗ କରୁଛନ୍ତି, ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ତ ଆମେ ଏଇଟା ଆଜି ମେଜରମେଣ୍ଟ କରୁଛୁ, ରିପୋର୍ଟ ଦେବୁ, ଆର୍ ଏନ୍ ବି ସହିତ ଡିସ୍କସ୍ କରିବୁ। ନିଶ୍ଚିତ ଭାବେ ତାର ସବ୍ କଲେକ୍ଟର ସାର୍ଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଡାଇରେକ୍ସନ୍ ଅନୁସାରେ ଗୋଟେ ଦିନ ଆମେ ଏଭିକ୍ସନ୍ଟା ଖୁବ୍ ଶୀଘ୍ର କରିବୁ, ତା ଉପରେ ଆମେ ଟିକେ ଆଲୋଚନା କରିକି କହିବୁ, ଆମେ ଖୁବ୍ ଶୀଘ୍ର କରିବୁ। 40 ଫୁଟ ରୋଡ଼ ହବ, ଟ୍ରେନ୍ରୁ ଆପଣଙ୍କର 25 ଫୁଟ କି 6 ଫୁଟ ଡିପେଣ୍ଡ କରୁଛି। ଆମେ ସେଣ୍ଟର ପଏଣ୍ଟ ନେଉଛୁ, ସେଣ୍ଟର ପଏଣ୍ଟ ଟ୍ରେନ୍ ଟୁ ଟ୍ରେନ୍ ସେଣ୍ଟର ପଏଣ୍ଟ, ଟ୍ରେନ୍ ଟୁ ଟ୍ରେନ୍ ସେଣ୍ଟର ପଏଣ୍ଟ ହେଲା ପରେ ସେଣ୍ଟର ପଏଣ୍ଟରୁ ଏପଟ 20 ଫିଟ୍, ସେପଟ 20 ଫିଟ୍ ନେଉଛୁ, ଯେମିତି ସମସ୍ତଙ୍କୁ ଇକ୍ୱାଲି ହେବ ସେଟା ଦେଖିବୁ। ସାର୍ ଆପଣ ଯଦି ମେଜରମେଣ୍ଟ କରୁଛନ୍ତି, ଟାଇମ୍ ଦେଉଛନ୍ତି, ଟିକେ ଲୋକ ଷ୍ଟେ ଆଣିବେ, କାରଣ ବହୁତ ଅଛି ଚେଞ୍ଜ ସେତେବେଳେ ଏଭିକ୍ସନ୍ ହେଉଛି, ଅଧିକାଂଶ ମାନେ ଆମେ କାହାର ରାଇଟ୍କୁ ଅଟକେଇ ପାରିବାନି, ବଟ୍ ଚେଷ୍ଟା କରିବା କି ଆମେ ଏଇଟା ଟାଇମ୍ଲି ଏଭିକ୍ସନ୍ କରିବା। ତ ଆମେ ଆମ ପ୍ରୋସେସ୍ ଫଲୋ କରିବୁ, ଆଣ୍ଡ ତାଙ୍କର ବି ରାଇଟ୍ ଅଛି ସବୁ ଜାଗାରେ ଯିବା। ପୁରା ତ କାନ୍ତ କାଟି ଦେଉଛି, କାନ୍ତ ଆଗା ଥିବ, ଆଉ କିଛି ହଉଥିବ ନାହିଁ ଆଜ୍ଞା। ଆଉ ଆମର ରୋଜଗାର କ'ଣ କିଛି ହବ ନାହିଁ ନା, ଆମର ବଞ୍ଚିବା କେମିତି କ'ଣ ବଞ୍ଚିବୁ ଆମେ, ସେଟା ତ ଅସୁବିଧା ହେଇଯାଉଛି। ଅସର ହେବ ମନା ନାହିଁ ଯେ, ଆମର ରୋଜଗାର କିଛି ଥିବ ନାହିଁ ନା, ଆମ ଘରେ ଚଳିବାଟା କଷ୍ଟ ହେଇଯିବ ନା। ଟିଫିନ୍ ଦୋକାନ ଆଜ୍ଞା, କିଛି କୋଉଠି ଯିବୁ କି, ଆଉ କୋଉଠି ଖୋଜିବାର ଅଛି, ଆଉ ଭଗବାନ ଦୟା। କିଛି କହିନାହାନ୍ତି ଆଜ୍ଞା, କିଛି କହିଲେ ନାପିଲେ ପଳେଇଲେ, ଚିହ୍ନ ଦେଲେ ଆଜ୍ଞା, ହଁ କାନ୍ତି ବାଟୁ ହେଇଯିବ, ଖାଲି କାନ୍ତି ପର୍ଯ୍ୟନ୍ତ ରହିଗଲା, ଅସୁବିଧା ପୁରା କିଛି ଥିବ ନାହିଁ ତ, ଆଉ କଣ ରିକ୍ୱେଷ୍ଟ କରିବାର ଅଛି ଆଜ୍ଞା, ଚାରି ଲୋକ ପାଞ୍ଚ ଲୋକ ଯାଇକି ନା ରିକ୍ୱେଷ୍ଟ କରିବାର ଅଛି। ଆଉ କିଛି ଥିବ କଣ ଥିବ ଆଜ୍ଞା, କୋଉଠି କାମକୁ ଗଲୁ କାମ ହବ ନାହିଁ, ଜଣା ନାହିଁ କିଛି, ସେଟା ପାଇଁ ତ ବାହାରେ ଆସିକି ଲେଡିଜ କଷ୍ଟ ପଡିବା କଥା ଆଉ ଆଜ୍ଞା, ତ କଷ୍ଟ ପାଡି ପାରିବେ ନାହିଁ ଆଜ୍ଞା, ଭଡ଼ା କରୁଛି ଆଜ୍ଞା, ଭଡ଼ା କରୁଛି।